ଏହାର ଆବେଦନର ଶେଷ ତାରିଖ ନାହିଁ। ଜଣେ ମହିଳା ଚାହିଁଲେ ଯେଉଁ ଦିନ ଆବେଦନ କରିପାରିବେ। ସୁଭଦ୍ରା ପାଇଁ କିଛି ଡେଡ୍ଲାଇନ୍ ନାହିଁ। ସୁଭଦ୍ରାରେ 5 ବର୍ଷ ଯାଏ ମହିଳାମାନେ ତାଙ୍କ ଆକାଉଣ୍ଟରେ ପଇସା ପାଇବେ। ସୁଭଦ୍ରାର କିଛି ଗାଇଡ୍ଲାଇନ୍ ନାହିଁ ଯେତେ ଲୋକ ଏଲିଜିବୁଲ୍ ହେବେ। ମୁଁ ତ କହୁଛି ଆଜି କୋଟିଏରୁ ଉର୍ଦ୍ଧ ଯେତେ ଅଧିକ ଲୋକ ଏଥିରେ ଏଲିଜିବୁଲ୍ ହେବେ ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏ ପ୍ରତିଶ୍ରୁତି ଆପଣ ରଖିବେ କି ଏ ଯୋଜନାକୁ ନେଇ ଯେଉଁମାନେ ଅନିୟମିତତା କରିବେ ସେମାନଙ୍କ ପାଇଁ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ଏବେ ବି ହେବ। ଯଦି ଯଦି କେହି ଫର୍ମ ବିକ୍ରି କରିବା ଆରମ୍ଭ କରିବେ, ନିଃଶୁଳ୍କ ଫର୍ମକୁ ଆମେ ଏଣ୍ଟ୍ରି କରିବାକୁ ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ରକୁ କହିଛୁ, ଯଦି ସେଇଠି କିଏ ମହିଳାଙ୍କଠୁ ପଇସା ନେବା ଆରମ୍ଭ କରିବେ, ମହିଳାମାନେ ବିଧିବଦ୍ଧ ଭାବେ ଯାହା ନାଁରେ କମ୍ପ୍ଲେନ୍ ଦେବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେବ। ଓଏସିସ୍ ଫର୍ଟିଲିଟିରେ ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। ମ୍ୟାଡ଼ାମ୍, ଆପଣ ବିଧାନସଭାର ଯେଉଁ ଖର୍ଚ୍ଚ ଦାବି ଆଲୋଚନା କରୁଥିଲେ, ଆପଣ କହିଲେ ଯେ ପର୍ଯ୍ୟଟନ ବିଭାଗରୁ କେମିତି ଟଙ୍କା ସବୁ ମଠ ମନ୍ଦିର ପଞ୍ଚାୟତକୁ ଯାଇଛି ବିନା ଟେଣ୍ଡରରେ, ଅନେକ ଅନିୟମିତତା ହୋଇଛି। ଆଉ ଯେଉଁ ବାବୁ କରିଛନ୍ତି ସାରା ଓଡ଼ିଶା ବୁଲୁଥିଲେ, ଆପଣ କହିଲେ ଟାସ୍କଫୋର୍ସ ଗଠନ ହେବ, କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ପ୍ରତିଶ୍ରୁତି ପବିତ୍ର ଗୃହରେ ରଖିଥିଲେ କାର୍ଯ୍ୟ ଆରମ୍ଭ ହେଲାଣି। ଟାସ୍କଫୋର୍ସ ପ୍ରତି କଥାର ଯେଉଁ ତା ଅପବ୍ୟବହାର ହୋଇଛି ତା ଉପରେ ବି ହେବ। ଟାସ୍କଫୋର୍ସ ହେବ କି ଓଟିଡିସିର ସମ୍ପତ୍ତିକୁ ଆମେ 2 ଲକ୍ଷ ଟଙ୍କାରେ ଯାହାକୁ ଦେଇଦେଇଛେ ତା ଉପରେ ବି ଟାସ୍କଫୋର୍ସ ହେବା କଥା, କାରଣ ସେଇଟା ଓଡ଼ିଶାର ସମ୍ପତ୍ତି, ଓଡ଼ିଶା ଲୋକଙ୍କର ସମ୍ପତ୍ତି। ଆସ୍ତେ ଆସ୍ତେ ସବୁ କଥା ସାମ୍ନାକୁ ଆସିବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଦୁର୍ନୀତି ଏବଂ ଯାହା ନଜରକୁ ଆସିବ କାହାକୁ ବକ୍ସା ଯିବନି।